Bhagari. ସେଇଟା ମୋର କାମ କର ସେଇଟା ସାରଙ୍କର କାମ ସେଇଟା ତୁ ବଳେ ଆସିଲେ ଜାଣିପାରିବୁ ରାବିଆରେ କରିବାର କିଛି ନାହିଁ ମୁଁ ବି ତୋରି ଭଳି ଜଣେ ସାଧାରଣ ମଣିଷ କିନ୍ତୁ ବାବୁ ମୁଁ ତ କିଛି ଅପରାଧ କରିନି ମୋତେ ଟିକେ କାହିଁକି ଗୁଣ୍ଡା ଲଗେଇ ଉଠେଇ ନେଇ ଆସିଛନ୍ତି ଅପରାଧଟା ତୋର ନୁହେଁ ନା ଅପରାଧଟା ବି ତୋ ଭାଇ ବିଜେପି ଦାସ ସିଏ ତୋରି ଯୋଉ ଭୁଲ କରିଛି ତାହାର ପ୍ରଶ୍ନ ତୁ କରିବୁ ମୋ ସାଙ୍ଗେ ମୋତେ ଟିକେ ଦୟା କରନ୍ତୁ ମୋତେ ଟିକେ ବଞ୍ଚେଇ ଦିଅନ୍ତୁ ମୁଣ୍ଡରେ ଚାଉଳ ଏଇଠି ମୋତେ ଦେଖିଲ ପୁରା ଲକ୍ଷ୍ୟ କରି ମାରେକି ମାରିବା ପାରିବା ଲୋକ ଦଉଛନ୍ତି ଆମ ସାର୍ ଯାଇଲୁ ମା ଆମ ସାରେ ବ୍ରଏଲର କୁକୁଡ଼ା ଖାଇକି ମୁଣ୍ଡ ଉଠି ହେଇଗଲେ ଘରେ ଟିକେ ଦେଶୀ କୁକୁଡ଼ା ଖାଇବେ ତୁ ନେଇକି ମନ୍ଦିରକୁ ଆସିଛୁ ବୋଲି ମୁଁ ଟିକେ ସାର୍ ଟିକେ ନେଇ ଆସିଲି ପଇସା ଯଦି ତମ ସାର୍କୁ ଦେଶୀ ମାଂସ ଖାଇବା ପାଇଁ ଏତେ ଇଚ୍ଛା ତେଣୁ ଗୋଟେ କାମ କରୁନ ତମ ସ୍ତ୍ରୀ କରି ତମ ସାର୍ ତମେ ଛାଡ଼ି ଦଉନ ସେତିକିରେ ଯଦି ତମ ସାର୍କୁ ରାସ୍ତାଟା ନ ମିଟିଲା ତେଣେ ନିଜ ଘରର ଦେହର ମାଂସଟାକୁ ପୋଳ ପୋଳ କରି ଖାଇ ଗଲେନି ବହୁତ ବଡ଼ ବଡ଼ କଥା କହୁଛୁ ତୋର ମନେ ରଖିବା ଉଚିତ ତୁ ଏ ରୁଦ୍ର ପ୍ରସାଦ ଆଗେ ଠିଆ ହେଇ କଥାବାର୍ତ୍ତା କରୁଛୁ সত্য বন্ধরে সে তাকে জাগুরি ধরে শিকার পাইছি যেতে গেলে শিকারটা তো হরিব ଆପଣ କେତେ ଚାହିଁଲା କଥା ଚାହୁଁଛୁ ମୁଁ ବାହାରେ ଅପେକ୍ଷା ଆରେ ଦେଶୀ କୁକୁଡ଼ା କାକୁ ଆମେ ଦୁହେଁ ମିଶି ବଣଭୋଜି କରିବା ଏଇଠି ମତେ ଦେଖିଲ ଏଇ ବୟସରେ ମୁଁ ଶିକାର କରିବି ସାରେ ମୋ ଦାନ୍ତ ଲାଗା ବଳ ନାହିଁ ସାର୍ ଯଦି ଆପଣ କହୁଛନ୍ତି ସାରେ ଟିକେ ହେଲା আসুন ଟିକେ
ଏକା ଫେରା କରିବାକୁ ତମକୁ ଟିକେ ଲାଜ ଲାଗୁନି? ଗରିବ ମାଲିକ ସବୁରି ସାରି ଆରେ ଏମାନଙ୍କର ଜন্য ଆମ ଭଳି ବଡ଼ଲୋକମାନଙ୍କର ଭୂତ ଭଗିନୀ ହବା ପାଇଁ ସାମ୍ନାରେ ତୋ ଭଉଣୀ ସହିତ କେମିତି ମୋ ବାଘ ମନ୍ଦାରୀ କିଛି ନାହିଁ ମାସେ ଅଛି ମାନେ ତୋର କିଛି କ୍ଷତିବାକୁ ଦେବି। ତୁ ଏଠିକୁ କାହିଁକି ଆସିଛୁ? ଆସିନଥିଲେ ଆପଣଙ୍କ ଭଳି ଦୁଃଶାସନ ମାନଙ୍କର ଅସଲ ରୂପଟା ଦେଖିଥାନ୍ତି କେମିତି? ଛି ଭାଇ ଛି, ଶେଷରେ ଆପଣ ଏତେ ତଳକୁ ଖସିଗଲେ। ନାହିଁକି ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀ ଗୋଟେ ଆପଣଙ୍କ ଆଖିରେ ନାଚୁଥିଲେନି। ମୋ ଭଉଣୀ ଜାଣିଛେ ଧର୍ମାନନ୍ଦ ଚୌଧୁରୀଙ୍କର ଏକମାତ୍ର ଝିଅ ଯିଏକି ପିଲାଦିନ ସୁନା ଚାମଚରେ ଖାଉଛି ଆଉ ଏବେ ଦାସର ଭଉଣୀ ଆରେ ଯିଏକି ପିଲାଦିନ ପଖାଳ ଗଣ୍ଡେ ମିଳୁନି ଖାଇବାକୁ। ଉଚ୍ଚ ନିଚ ଦେବା ଭଗବାନ କରିନଥାନ୍ତି ଭାଇ, ଏ ସୁବିଧାବାଦୀ ମଣିଷମାନେ ହିଁ କରିଥାନ୍ତି। ଆଜି ଯିଏ ରାଜା କାଲି ସେ ଫକୀର, ଆଉ ତା ଗତିରେ ରାଜା ହରିଶ୍ଚନ୍ଦ୍ର ଦିନ ମଶାଣୀର ଦାସତ୍ୱ କରିନଥାନ୍ତି। ତେଣୁ ସମୟ କେତେବେଳେ କାହାକୁ କୋଉ ଜାଗାରେ ପହଞ୍ଚାଇ ଦିଏ ସେ କଥା କେବଳ ସମୟ ହିଁ କହିଥାଏ। ଆପଣଙ୍କ ଶତ୍ରୁତା ବିବେକ ଭାଇଙ୍କ ସହିତ, କିନ୍ତୁ ରାଣୀ ସହିତ ନୁହେଁ। ଯିଏ ପୁରୁଷ ସହିତ ସାମ୍ନା ନ କରି ନାରୀ ମାନଙ୍କ ଉପରେ ପ୍ରତିଶୋଧ ନେଇଥାଏ ତାକୁ କଣ କହନ୍ତି ଜାଣିଛନ୍ତି ଭାଇ? ଚିନ୍ତା କରନି, ଚିନ୍ତା ବେଠି ଚାଲିଯାନ୍ତୁ। ଆଉ ତା ନହେଲେ ଆପଣଙ୍କ କାର୍ଯ୍ୟକଳାପ ଜାଣିଲେ ଲୋକ ଆପଣଙ୍କୁ ଚପଲ ମାରିବେ। ଆଉ ଗୋଟେ କଥା ଶୁଣିବ କଣ ଭାଇ? To attempt to rape and murder case ରେ police ରେ ତ ଆପଣଙ୍କୁ ଆରେଷ୍ଟ କରିବେ। पुलिस आईन करो। अरे एमाने होउचंती हे रुद्र प्रसाद चौधरी पोषा कुकुर मु भी अपेक्षा करी रही सेई दिनकू आसुचे।
थाने मो भाई ना तुम एफआईआर दो भाई सुनो अरे थाने एफआईआर दे कथा चले प्रकट हो और अल्प दिन पर जान बाहर आज रे कथा ता शाशु लोक जानते हुए तो बाहर भांगी जाए आम भाई से मानसिक भारत से हराई दे पारे तू कहू आम चुप रहा यार प्रतिबाद करें किसी लाभ हेनी शांतनु भाई बेसी किसी क्षति हम मोर एक कथा जानि साइबा परे मो बड़ भाई को मान सम्मान किछि भी रही पड़े लोक माने समस्त निंदा अपमान रे ताको पोती दे से निंदा अपमान को सही न पारी मो भाई होय तो आत्महत्या करिते हलो जानि सुनि हम चुप रही छिबा तमे माने हो तो चुप रही पारो किंतु मु केबे चुप रही पारिबिनी ओ भाई डॉक्टर प्रसाद चौधरी हाथ रे हाथ कम न पकेला पर्यंत तू शांति निश्वास ले पारिबिनी बुझिबी माने बुझिबी आ कहबी मु यार आई विटनेस प्रत्यक्षदर्शी साक्षी शांतनु भाई तो भाई हाथ रे जदी हैंडकप टा लागी छिबो ताले बहुत सम्मान कोन भेरी आछिबो नहीं भाई जदी मते तम निज सानो बौड़ी बोली भाबता ताले तुमको मोरण तमे कहले के कथा कोई बोली केते कोई बोली नहीं तो कथा सुन नहीं अरे ऐसा तो अरे तू जदी मोर तो संभाली भातो तू कथा काहो कोई बोली ता नहले मोर घर मान सम्मान सब चाली आमे काल को मोह देखै करबो अरे संदेश सब तते मोर एतिक आंदोलन सुंदर भारत वर्ष एटी समस्त जन स्वाधीन एटी हत्या लुंठन हर्षण करी जघन्य अपराध जारी चलছে हेले प्रमाण अभावरु दोषी निर्दोष खला किंतु मु चाहबिनी यार प्रतिबाद करबी जीवन सहित संग्राम करबी